ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଧନ ପ୍ରାପ୍ତିର ସଂକେତ ଗୁଡ଼ିକୁ ଜାଣିନେବା। ତାହେଲେ ଆସନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଘରେ ଅଚାନକ କେଉଁଠି ଗୋଟିଏ ସ୍ଥାନରେ ତିନୋଟି ଝିଟିପିଟି ଦେଖନ୍ତି, ତେବେ ଏହା ବହୁତ ହି ଶୁଭ ବୋଲି ମନାଯାଇଥାଏ। ଯଦି ଗୋଟେ ଝିଟିପିଟି ଆଉ ଗୋଟେ ଝିଟିପିଟି ପିଛା କରୁଥାଏ, ଏହା ବି ବହୁତ ଭଲ ସଂକେତ ହୋଇଥାଏ, ଘରର ଉନ୍ନତି ହେବାର ସଂକେତ ମିଳିଥାଏ। 2 ନମ୍ବର, ଯଦି ଆପଣଙ୍କ ଘରେ କେଉଁ ପକ୍ଷୀ ଆସିକି ବସା ତିଆରି କରେ, ଏହାକୁ ବହୁତ ଶୁଭ ସଂକେତ ମନାଯାଏ, ମା ମହାଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ମନରେ ଯଦି ଆପଣଙ୍କର ଭକ୍ତି ଅଛି, ଥରୁଟିଏ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର କରିବେ। 3 ନମ୍ବର, ଅଚାନକ ଆପଣଙ୍କ ଘରେ ଯଦି କଳା ପିମ୍ପୁଡ଼ି ଆସିକି ବୃତ୍ତ ହୋଇକି କିଛି ଖାଆନ୍ତି, ମାନେ ଗୋଲ ଆକାର ହୋଇକି କିଛି ଖାଆନ୍ତି, ତାହେଲେ ଆପଣ ମାନି ନିଅନ୍ତୁ ଯେ ଆପଣଙ୍କ ଘରକୁ ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ଆଗମନ ହେବ, ଆପଣଙ୍କୁ ଧନ ମିଳିବ ଏବଂ ସେହି ପିମ୍ପୁଡ଼ିମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। 4 ନମ୍ବର, ଯଦି ଦୀପାବଳି ଦିନ ତୁଳସୀ ଚଉରା ମୂଳେ ଝିଟିପିଟି ଦେଖାଦିଏ, ତ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ, ଏହା ଅପାର ଧନ ମିଳିବାର ସଂକେତ ଅଟେ। 5 ନମ୍ବର, ଯଦି ଆପଣ ସ୍ୱପ୍ନରେ ଝାଡ଼ୁ, ବଂଶୀ, ଝିଟିପିଟି, ସାପ, ନେଉଳ, ଶଙ୍ଖ, ତାରା, ଗୋଲାପ ଆଦି ଦେଖନ୍ତି, ଏହା ଧନ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଏବେ ଆସନ୍ତୁ ଜାଣିବା 6 ନମ୍ବର, ଏହା ବି ମନାଯାଏ ଯେ ସକାଳୁ ଉଠିଲା ସମୟରେ ଯଦି ଶଙ୍ଖ ବାଜିବା ଶବ୍ଦ ଶୁଣନ୍ତି ଏବଂ ସନ୍ଧ୍ୟାରେ ଯଦି ଏହି ଶବ୍ଦ ଶୁଣନ୍ତି, ଏହା ମା ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ମିଳିଥାଏ। 7 ନମ୍ବର, ଯଦି ଆପଣ ଘରୁ ବାହାରିକି ଗଲାବେଳେ ଆଖୁ ଦେଖନ୍ତି, ଏହା ଧନ ପ୍ରାପ୍ତିର ସଂକେତ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଖୁ ଖାଇବା ପାଇଁ ଭଲ ଲାଗେ ନା ନାହିଁ, କମେଣ୍ଟରେ ଏସ୍ ୟା ନୋ ଲେଖନ୍ତୁ। 8 ନମ୍ବର, ଯଦି ମା ଲକ୍ଷ୍ମୀଙ୍କର ବାହନ ମାନେ ପେଚା ବହୁ ଦିନ ହେବ ଆପଣଙ୍କ ଘର ପାଖର ଆଖପାଖରେ ଦେଖୁଛନ୍ତି, ତ ମାନି ନିଅନ୍ତୁ ଯେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବାକୁ ଯାଉଛନ୍ତି। 9 ନମ୍ବର, ଯଦି ଆପଣ କିଛି କାମରେ ବାହାରକୁ ଯାଉଛନ୍ତି ଏବଂ ଯିବା ବାଟରେ କୁକୁର ଯଦି ନିଜ ମୁହଁରେ କିଛି ଶାକାହାରୀ ଖାଦ୍ୟ ଆଣୁଥିବାର ଦେଖନ୍ତି, ତ ଏହାର ସଂକେତ ମିଳିଥାଏ ଯେ ଆପଣଙ୍କ ଘରକୁ କେଉଁଠୁ ଗୋଟେ ଅଚାନକ ଧନ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାର ଥରଟିଏ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ଆପଣ ସକାଳୁ ସକାଳୁ ବାହାରିକି ଯିବାବେଳେ ଯଦି କିଏ ଝାଡ଼ୁ ଲଗାଇବାର ଦେଖନ୍ତି, ତ ଏମିତି କିଛି ଦିନ ଲଗାତାର ଦେଖନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ଆପଣମାନଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଧନ୍ୟବାଦ।